ए बस्तो देख এই কোটে কোটে বলতে বাহারে প্রভু হ্যাঁ নাই নিবেদন করি সমস্ত যে জমি আছে পুরা সে ঘোড়া যাই ছক ঘোড়া পর্যন্ত লাগিত গছরে আହୁରି গাড়ি লাগুছি আপন মানে কাহাକୁ ইঞ্চি ବି ଜାଗା ଦେବାର ନାହିଁ। নবীন বাবু অনশন ঘরে পশিলা ভଳିଆ ପ୍ରସ୍ତୁତି ଦର୍ଶନ ଦେବେ ନା ଆମେ ମଧ୍ୟ ଗାନ୍ଧୀଙ୍କୁ ଭଲ ପାଉଥିବା ଲୋକ ତାଙ୍କ ବିଚାରକୁ ଭଲ ପାଉଥିବା ଲୋକ ଭଗତ ସିଂଙ୍କୁ ଆମ୍ବେଦକରଙ୍କୁ ଭଲ ପାଉଥିବା ଲୋକ ଗାନ୍ଧୀ ଯୋଉ କର ମରଣ ଡାକରା ଦକ୍ଷିଣ ଆସିବାରେ ସେ କର ମରଣ ଡାକରା ବଞ୍ଚିବୁ ତ ବଞ୍ଚିବୁ ମଣିଷ ଭଳିଆ ବଞ୍ଚିବୁ କୁକୁର ମାନେ ବି ବଞ୍ଚୁଛନ୍ତି ଭାଇନା ଜଷ୍ଟ ପୂର୍ବରୁ ଗାଇଡ୍ ଦେଲା ବେଳେ କହୁଥିଲେ ବାବୁ ମାନେ ଯୋଉ କୁକୁର କିଣୁଛନ୍ତି ସେ କୁକୁରର ଦାମଟା ବି 10,000ରୁ ଅଧିକା କୁକୁର ଯୋଉ ଦାନା ଖାଉଛି ମାସ ଶେଷରେ ସେ ଦାନାର ଦାମଟା ଆପଣଙ୍କ ଦରମା ଠାରୁ ମଧ୍ୟ ଅଧିକ ଆଜି